ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ ସେଲ୍ଫ ଟକ୍ ବିଷୟରେ କହିବି। ସେଲ୍ଫ ଟକ୍ ମାନେ କ'ଣ? ସେଲ୍ଫ ଟକ୍ ମାନେ ହେଉଛି ଆମ ମାଇଣ୍ଡରେ ଯେଉଁ ବିଚାର ଗୋଟେ ପରେ ଗୋଟେ ଆସୁଛି ଓ ସେଇ ବିଚାରକୁ ଆମେ ଯେଉଁ ସବୁବେଳେ ଉତ୍ତର ଦେଇ ଚାଲିଛନ୍ତି, ସେଇଟାକୁ ହିଁ ସେଲ୍ଫ ଟକ୍ କୁହାଯାଏ। କିନ୍ତୁ ସେଇ ସେଲ୍ଫ ଟକ୍ ଦ୍ୱାରା ଆପଣ ଚାହିଁଲେ ସବୁ କିଛି କରିପାରିବେ, ଆପଣଙ୍କ ଲାଇଫକୁ ବଦଳାଇ ପାରିବେ। କେମିତି? ଶୁଣନ୍ତୁ ଫ୍ରେଣ୍ଡସ୍, ସେଲ୍ଫ ଟକ୍ ଏମିତି ସବୁବେଳେ ମାଇଣ୍ଡରେ ଆସିଥାଏ ଓ ଆମେ ଭାବିଥାନ୍ତି, ମୋ ମାଇଣ୍ଡ ଏବେ ଏଇ ବିଚାରଟା ଦେଇଛି, ମୁଁ ସେଇ ବିଷୟରେ ଭାବିବା ଦରକାର। କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ନିଜକୁ ଜଗିବେ, ଜାଣିପାରିବେ ମୋ ବିଚାର କେମିତି, ମୁଁ କେମିତି ବିଚାର ରଖୁଛି, ମୁଁ ସବୁବେଳେ ନିଜ ସହିତ କେମିତି ସେଲ୍ଫ ଟକ୍ କରୁଛି, କେମିତି କଥାବାର୍ତ୍ତା କରୁଛି, ଯେଉଁ ଦିନଠାରୁ ଜଗିବେ ତ ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରିବେ ଆପଣଙ୍କର ବିଚାର କେମିତି ଓ ସେଇଠୁ ଆପଣ ନିଜର ବିଚାରକୁ ବଦଳାଇବାକୁ ଚେଷ୍ଟା କରିବେ ତ ଜାଣିପାରିବେ ଆପଣଙ୍କ ସେଲ୍ଫ ଟକ୍ କେମିତି। ଆପଣଙ୍କ ସେଲ୍ଫ ଟକ୍ ଯଦି ସବୁବେଳେ ନେଗେଟିଭ୍ ରହୁଛି ଓ ଆଉ କ'ଣ ଭାବିବାରେ ସମୟ କାଟି ଦେଉଛି, ତ ଆପଣଙ୍କ ଲାଇଫରେ କୌଣସି ବି ପରିବର୍ତ୍ତନ ଆସିବ ନାହିଁ। ଯେଉଁ ଦିନଠୁ ଆପଣ ନିଜର ସେଲ୍ଫ ଟକ୍କୁ ଜଗିବେ, ମୁଁ କେମିତି କଥାବାର୍ତ୍ତା ମୋ ନିଜ ସହିତ କରୁଛି, ମୋର କଥାବାର୍ତ୍ତା କେମିତି ରହୁଛି, ଯେଉଁ ଦିନଠୁ ଜଗିବାକୁ ଚେଷ୍ଟା କରିବେ, ଦେଖିବେ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରିବେ ଆପଣଙ୍କର ସେଲ୍ଫ ଟକ୍ କେମିତି। ତ ସେଇଠୁ ନିଜକୁ ଧରିବାକୁ ଚେଷ୍ଟା କରିବେ କି ମୁଁ ତ ଖାଲି ସବୁବେଳେ ଏମିତି ଭାବୁଛି, ମୋ ନିଜ ପାଇଁ ମୁଁ କିଛି ବି ଭଲ ଭାବୁନି। ତ ଫ୍ରେଣ୍ଡସ୍, କ'ଣ ହେଇଥାଏ, ଯେତେବେଳେ ଆପଣଙ୍କର ସେଲ୍ଫ ଟକ୍ ନେଗେଟିଭ୍ ହୋଇଥାଏ କିମ୍ବା ଆଉ କେଉଁ ଜିନିଷ, ଆଉ କେଉଁ ବ୍ୟକ୍ତି ବିଷୟରେ ସବୁବେଳେ ଭାବିବାର ମାଇଣ୍ଡସେଟ୍ ବନିଯାଇଥାଏ, ତ ସେଇଟା ଗୋଟେ ନେଗେଟିଭ୍ ମାଇଣ୍ଡସେଟ୍ ବନିଯାଇଥାଏ। ଆଉ କାହାଠି ଆପଣଙ୍କର ସବୁ ପ୍ରତ୍ୟେକଟି ବିଚାର ଯାଉଛି, ଆପଣଙ୍କର ଉର୍ଜା ଯାଉଛି, ସେଇଠି ଚାହିଁଲେ ଆପଣ ଆଉ କାହା ପ୍ରତି ନ ଭାବିକି, ଆଉ କାହା ପ୍ରତି ନିଜ ମାଇଣ୍ଡରେ କଥାବାର୍ତ୍ତା ନ କରିକି ଆପଣ ନିଜ ପ୍ରତି ଯେତେବେଳେ କଥାବାର୍ତ୍ତା କରିବେ, ନିଜ ପ୍ରତି ଭଲ ଭାବିବେ, ସେତେବେଳଠୁ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଲାଇଫ୍ ବଦଳିବାରେ ଲାଗିବ। ତ ସେଥିପାଇଁ ମୁଁ କହୁଛି, ନିଜର ସେଲ୍ଫ ଟକ୍କୁ ବଦଳାଇ ନିଅନ୍ତୁ, ନିଶ୍ଚିନ୍ତ ଭାବରେ ଲାଇଫ୍ ବଦଳିବ, ଇମ୍ପ୍ରୁଭମେଣ୍ଟ ଆସିବ, ଆପଣ ବହୁତ ଆଗକୁ ଯାଇପାରିବେ ଓ ଆପଣ ଯାହା ବି ଲକ୍ଷ୍ୟ ରଖିଛନ୍ତି ସେଇ ଲକ୍ଷ୍ୟକୁ ହାସିଲ କରିପାରିବେ। କିନ୍ତୁ ପ୍ରଥମେ ମାଇଣ୍ଡକୁ ଜଗିବା ଦରକାର। ମାଇଣ୍ଡ କେମିତି ବିଚାର ସବୁବେଳେ ଦେଉଛି ଓ କେମିତି ବିଚାର ଆସିଲେ ଆପଣ କେମିତି କଥାବାର୍ତ୍ତା କରୁଛନ୍ତି ସେଇ ସେଲ୍ଫ ଟକ୍ ମାଧ୍ୟମରେ। ତ ସେଥିପାଇଁ ନିଜ ମାଇଣ୍ଡକୁ ଜଗିବାକୁ ଚେଷ୍ଟା କରନ୍ତୁ ଓ ନିଜର ପ୍ରତ୍ୟେକଟି ବିଚାରକୁ, ଯେତେ ବି ନେଗେଟିଭ୍ ଆସୁଥାଉ, ପ୍ରତ୍ୟେକଟି ବିଚାରକୁ ପଜିଟିଭ୍ ବନେଇ ନିଅନ୍ତୁ ଓ ନିଜ ପାଇଁ ଏମିତି ବିଚାର ରଖନ୍ତୁ ଯେଉଁଟାକି ଆପଣଙ୍କୁ ଆଗକୁ ନେଇଯିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଏବେ ଆପଣ ସେଲ୍ଫ ଟକ୍ ବିଷୟରେ ଜାଣିପାରିଥିବେ ଓ ସେଇ ସେଲ୍ଫ ଟକ୍ଟି ଆପଣଙ୍କୁ ବହୁତ ଆଗକୁ ନେବ ଓ ଆପଣଙ୍କ ଲାଇଫକୁ ପରିବର୍ତ୍ତନ କରିବ। ତ ଏମିତି ବି କରିବେ, ଆପଣ କିଛି ନୂଆ ନୂଆ ସଂକଳ୍ପ ବନେଇ ନେବେ, ଯେମିତି ଆପଣଙ୍କର ଲାଇଫଷ୍ଟାଇଲ୍ ଚାହୁଁଛନ୍ତି ସେମିତି ସଂକଳ୍ପ ବନାନ୍ତୁ ଓ ସେଇ ସଂକଳ୍ପକୁ ବାରମ୍ବାର କହିବାରେ ଲାଗନ୍ତୁ। ଦେଖିବେ ସେଇ କଥାବାର୍ତ୍ତା ବି ଆପଣଙ୍କୁ ବହୁତ ଆଗକୁ ନେବ, କାରଣ ଯେଉଁ ସଂକଳ୍ପ ଆପଣ ବାରମ୍ବାର କରିବେ ସେଇ ସଂକଳ୍ପ ମଧ୍ୟ ମାଇଣ୍ଡ ଶୁଣୁଛି, ତ ସିଏ ଭାବିବ ପୁଣି ଏମିତି ମୋତେ ବନିବା ଦରକାର, ତ ଆପଣଙ୍କୁ ସେମିତି ବନେଇବ ଓ ସେମିତି ରାସ୍ତା ଦେଖେଇବ ଯାହାଦ୍ୱାରା ଆପଣ ଆଗକୁ ଯାଇପାରିବେ, ନିଜର ଲାଇଫକୁ ପରିବର୍ତ୍ତନ କରିପାରିବେ। ତ ସେ ଥିଲା ସେଲ୍ଫ ଟକ୍ ବିଷୟରେ। ତ ଆପଣମାନେ ମୁଁ ଭାବୁଛି ଭଲ ଭାବରେ ବୁଝିପାରିଥିବେ। ଓ ଆଉ ଗୋଟେ କଥା ହେଲା, ମୁଁ ଏବେ ଲ ଅଫ୍ ଆଟ୍ରାକ୍ସନ୍ର ପ୍ରାକ୍ଟିସ୍ ନେଉଛି, ତ ଏବେ ବି ଲୋକ ଏଣ୍ଟ୍ରି କରୁଛନ୍ତି, ଆପଣ ଚାହିଁଲେ ଏଣ୍ଟ୍ରି କରିପାରିବେ। କାଲିଠାରୁ ସମ୍ପୂର୍ଣ୍ଣ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣମାନେ ଚାହୁଁଛନ୍ତି ଲାଇଫକୁ ବଦଳାଇ କିଛି ନୂଆ ଶିଖିକି ଜାଣିକି ପରିବର୍ତ୍ତନ କରିବା ପାଇଁ, ତ ଆପଣମାନେ ମୋ ଫୋନ୍ ନମ୍ବର ସହିତ ଯୋଗାଯୋଗ କରି ମେସେଜ୍ କରନ୍ତୁ ଓ ଆପଣଙ୍କ ଲାଇଫକୁ ମୋ ଉର୍ଜା ସହିତ ମୁଁ ଯେମିତି ପ୍ରାକ୍ଟିସ୍ କରିଥାଏ ମୋ ସହିତ ଶିଖନ୍ତୁ, ଜାଣନ୍ତୁ, ଲାଇଫକୁ ବଦଳାଇ ନିଅନ୍ତୁ। ଆଉ କ'ଣ କହିବି, ରହିଲି, ନମସ୍କାର। आप सबका मंगल हो। Blessing, blessing, blessing.